ବ୍ୟକ୍ତିଙ୍କ ନାଁରେ ଏଲ୍ଆଇସି ବୀମା। ଏଜେଣ୍ଟ କବିରାଜ ବେହେରାକୁ ଗିରଫ କଲା ଇଓଡବ୍ଲ୍ୟୁ। କବିରାଜଙ୍କ ଘରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜ ଜବତ। କବିରାଜଙ୍କ କଳାକାରନାମା, ଟଙ୍କା ହଡପ ପାଇଁ ମୃତ ବ୍ୟକ୍ତିଙ୍କୁ କରୁଥିଲେ ମୋହରା। ଚାରି ମୃତକଙ୍କ ନାଁରେ 23ଟି ପଲିସ କରି 1,81,00,000 ହଡପ କରିବାକୁ ଯୋଜନା ଥିବାବେଳେ ଏଲ୍ଆଇସି ଏଜେଣ୍ଟ କବିରାଜ ବେହେରାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। କବିରାଜ ଖୋର୍ଦ୍ଧା ଏଲ୍ଆଇସି କାର୍ଯ୍ୟାଳୟରେ କାମ କରୁଥିଲେ। 2013-2019 ଭିତରେ ଚତୁରତାର ସହ ମୃତକଙ୍କ ନାଁରେ ଏଲ୍ଆଇସି କରି ଟଙ୍କା ହାତେଇବା ପାଇଁ ଯୋଜନା କରିଥିଲେ। କବିରାଜଙ୍କ ଘର ପୁରୀ ଜିଲ୍ଲା କଣାସ ଅଞ୍ଚଳରେ ହୋଇଥିବା ବେଳେ ବୀମା ହୋଇଥିବା ମୃତ ବ୍ୟକ୍ତି ମଧ୍ୟ ସେହି ଅଞ୍ଚଳର ବୋଲି ଜଣାପଡ଼ିଛି। କବିରାଜଙ୍କ ଘରୁ ମିଳିଥିବା ଚେକ୍, ଏଟିଏମ୍ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିବା ସହ ଆଉ କାହାର ସମ୍ପୃକ୍ତି ନେଇ ତଦନ୍ତ କରୁଛି ଇଓଡବ୍ଲ୍ୟୁ। ସେ 5ଟାର ଯେଉଁ କ୍ଲେମ୍ ହୋଇଥିଲା ସେଥିରେ 23 ପଲିସି ଏଗ୍ନେଷ୍ଟରେ 1.81 କ୍ରୋର୍ସ କ୍ଲେମ୍ ଆମାଉଣ୍ଟ ଥିଲା। ସେଥିରୁ 5ଟା ପଲିସିର କ୍ଲେମ୍ ଆମାଉଣ୍ଟ ଅଲରେଡ଼ି ପେଡ଼୍ ହୋଇଥିଲା। ଯେତେବେଳେ ତାଙ୍କ ମାନେ ଡାଉଟ୍ ହେଲା ଯେ ଚାରିଜଣ ଲୋକ ଗୋଟେ ନୋମିନ ଗୋଟେ ଏଜେଣ୍ଟ ଅଣ୍ଡରରେ ଚାରିଜଣ କ୍ଲେମ୍ କରୁଛନ୍ତି, ଏଇ ଚାରିଜଣଟା କ୍ଲେମ୍ କରୁଛନ୍ତି ଗୋଟେ ହ୍ୟୁଜ୍ ଆମାଉଣ୍ଟ କ୍ଲେମ୍ କରୁଛନ୍ତି, ଆଉ ପଲିସି ଗୁଡ଼ାକ ବେଶୀ ଦିନ ନୁହଁ 3-4 ବର୍ଷର ଗୋଟେ, ଦ୍ୟାଟ୍ ଆରାଉଜ୍ ସସ୍ପିସନ୍ ଇନ୍ ଦ ମାଇଣ୍ଡ ଅଫ୍ ଦି ଏଲ୍ଆଇସି ଅଥରିଟି। ବହୁତ ଗୁଡ଼ିଏ କାଗଜ ମିଳିଛି, ମାନେ ଦୋଜ୍ ରିକ୍ୱାର୍ କ୍ୱାଇଟ୍ ଲଙ୍ଗ୍, ମାନେ କ୍ୱାଇଟ୍ ସମ୍ ଡେଜ୍ ଟୁ ଭେରିଫାଇ। 2003 ଏଲ୍ଆଇସି ଏଜେଣ୍ଟ ଭାବେ କାମ ଆରମ୍ଭ କରିଥିଲେ କବିରାଜ। ପରେ ଏକାଧିକ ବୀମା କରିବା ପରେ ମୃତକଙ୍କ ନାଁରେ ବୀମା କରି ଟଙ୍କା ହଡପ ପାଇଁ ଯୋଜନା କରିଥିଲେ। ସେ କରିଥିବା 23 ବୀମା ମଧ୍ୟରୁ 5ଟି ବୀମା କ୍ଲେମ୍ କରି ପ୍ରାୟ 2,00,000 ଟଙ୍କା ଉଠାଇ ସାରିଛନ୍ତି। ଅନ୍ୟ ବୀମାଗୁଡ଼ିକ କ୍ଲେମ୍ ବେଳେ ସନ୍ଦେହ ହେବାରୁ କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖାରେ ଅଭିଯୋଗ କରିଥିଲେ ଖୋର୍ଦ୍ଧା ଏଲ୍ଆଇସି ବ୍ରାଞ୍ଚ ମ୍ୟାନେଜର। ଏହା ଉପରେ ମୁଁ କିଛି କହିପାରିବିନି, ଏ ଇଓଡବ୍ଲ୍ୟୁର ଇଏ ଭିତରେ ରହିଛି, ଇନଭେଷ୍ଟିଗେସନ ଭିତରେ ଇଓଡବ୍ଲ୍ୟୁ ଯାହା କହିବ ତାପରେ ଆପଣମାନେ ସମସ୍ତେ ଜାଣିବେ। କିଛି କହିପାରିବିନି, ବୀମା ପାଇଁ କ୍ଲେମ୍ କରିବା ପୂର୍ବରୁ ସଠିକ୍ ମୃତ୍ୟୁ ପ୍ରମାଣପତ୍ର ଦେବାକୁ ପଡ଼ିଥାଏ। ଯଦି ପୂର୍ବରୁ ଜଣଙ୍କର ମୃତ୍ୟୁ ହୋଇସାରିଛି ତେବେ ଫେକ୍ ପ୍ରମାଣପତ୍ର ତିଆରି ହେଲା କିପରି? ଏଭଳି ଠକେଇ ପଛରେ କବିରାଜଙ୍କ ସହ କିଛି ଡାକ୍ତର ଓ ଅନ୍ୟ ଏଲ୍ଆଇସି କର୍ମଚାରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଖୋର୍ଦ୍ଧାରୁ ସଂଗ୍ରାମ ହୋତାଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।